ଅଧିକ ମାସରେ ଯଦି ଆପଣ ବିନା କୌଣସି ବିଶେଷ ଖର୍ଚ୍ଚ କିମ୍ବା ପରିଶ୍ରମରେ ନିଜର ପୁଣ୍ୟର ମିଟରକୁ ଦ୍ରୁତ ଗତିରେ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଏଠାରେ କିଛି ସ୍ପେଶିଆଲ ଟିପ୍ସ ରହିଛି। 17 ମେରୁ 15 ଜୁନ୍ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପୁରୁଷୋତ୍ତମ ମାସରେ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଉଠି ଅଁଳା ଏବଂ ରାଶିର ଉବଟନ ଲଗାଇ ସ୍ନାନ କରନ୍ତୁ, ଯାହାଦ୍ୱାରା ସ୍ୱାସ୍ଥ୍ୟ, ପ୍ରସନ୍ନତା ଏବଂ ପୁଣ୍ୟ ଏହି ତିନୋଟି ଯାକ ବୃଦ୍ଧି ହୋଇଥାଏ। ଅଥବା ଅଁଳା ହବ ଏବଂ ରାଶିର ମିଶ୍ରଣ ପ୍ରସ୍ତୁତ କରି ସ୍ନାନ କରୁଥିବା ଜଳରେ ଅଳ୍ପ ମିଶାଇ ସ୍ନାନ କରିବା ଦ୍ୱାରା ମନ ଏବଂ ଶରୀର ଶୁଦ୍ଧ ହୋଇଥାଏ। ଏବଂ ଯଦି ପ୍ରସ୍ତୁତ ମିଶ୍ରଣ ଆବଶ୍ୟକ, ତେବେ ଆଶ୍ରମ ଇ ଷ୍ଟୋର ଡଟ୍ କମ୍ରେ ଉପଲବ୍ଧ ସପ୍ତଧାନ ଉବଟନ ଏକ ବହୁତ ଭଲ ଅପସନ୍ ଅଟେ, ଯେଉଁଥିରେ କି ଗହମ, ଚାଉଳ, ଚଣା, ବିରି, ରାଶି, ମୁଗ ପଡ଼ିଥାଏ, ଯାହାକି ଆପଣଙ୍କୁ ପ୍ରାତଃ ସ୍ନାନକୁ ଅନେକ ଗୁଣ ଅଧିକ ପୁଣ୍ୟଦାୟୀ କରିଥାଏ। ସାଧାରଣତଃ ସ୍ନାନ 3 ଘଣ୍ଟା ପର୍ଯ୍ୟନ୍ତ ସାତ୍ତ୍ୱିକତା ପ୍ରଦାନ କରିଥାଏ। ସେହି ସପ୍ତଧ୍ୟାନ ଉବଟନର ସ୍ନାନ ଲଗାତାର 5 ଘଣ୍ଟା ପର୍ଯ୍ୟନ୍ତ ସାତ୍ତ୍ୱିକତା ପ୍ରଦାନ କରିଥାଏ। ହଁ, ଆଉ ଏକ କଥା, ଏହି ମାସରେ ଯଦି ଅଁଳା ଗଛର ତଳେ ବସି ଭୋଜନ କରିବା, ତାହେଲେ ଏହା ବିଶେଷ ରୂପେ ଲାଭଦାୟକ ହୋଇଥାଏ। ସମୟ ସମୟ ଏହିପରି ସନ୍ଦେଶ ଆମେ ସନ୍ଥ ଶ୍ରୀ ଆଶାରାମଜୀ ଆଶ୍ରମ ଚ୍ୟାନେଲ ଦ୍ୱାରା ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ପାରୁଛୁ। ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦିଅନ୍ତୁ।